ଇନ୍ଦିରା ଆବାସ ହେଉ କିମ୍ବା ବିଜୁ ପକ୍କା ଘର, ପ୍ରକୃତ ହିତାଧିକାରୀଙ୍କ ପାଇଁ ସାତ ସପନ। ଭଙ୍ଗା ଦଦରା ଘରେ ଜୀବନ କାଟୁଛନ୍ତି ଖଣି ଅଞ୍ଚଳର ଆଦିବାସୀ ନିରୀହ ଜନସାଧାରଣ। ଦିନରେ ଖରା, ରାତିରେ ତାରା ଦେଖିବା ଏମାନଙ୍କ ଭାଗ୍ୟରେ ଲେଖା। ଏମିତି ଏକ ଅଭାବନୀୟ ଘଟଣା ରତ୍ନଗର୍ଭା କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ କାଳିମାଟି ପଞ୍ଚାୟତରେ ଦେଖିବାକୁ ମିଳିଛି। ଜଣେ ଅସହାୟ ବୃଦ୍ଧା ସୁନାଇଜୁଙ୍କୁ ବିଧବା, ପୁଅ ନାହିଁ, ଝିଅ ବାହାଘର ହୋଇ ଶାଶୁଘରକୁ ଚାଲିଯାଇଛି। ଦିଓଳି ଦି ମୁଠା ଖାଇବାକୁ ପାଉନଥିବା ବେଳେ ସେ ଘର ତୋଳିବା କଥା ଚିନ୍ତା କରିବେ କେମିତି? ସରପଞ୍ଚ ବାବୁଙ୍କୁ କହିବାରୁ ସେ କହିଲେ, ତୁ ଅଳ୍ପ ଦିନ ବଞ୍ଚିବୁ, ତେଣୁ ତତେ ଘର କ'ଣ ଦରକାର। ଆମ ପ୍ରତିନିଧି ତାଙ୍କୁ ଭେଟିବାରୁ ସେ କାନ୍ଦି କାନ୍ଦି ତାଙ୍କ ଦୁଃଖ କଥା କହିଥିଲେ। ସରପଞ୍ଚ ଓ ପିଓ ବାବୁଙ୍କୁ ସାକ୍ଷାତ କରି ସୁନାଇ ଜୁଙ୍କୁଙ୍କ କଥା ପଚାରିବାରୁ ପିଓ ବାବୁ କହିଲେ, ତାଙ୍କର ଜମି ପଟା ନାହିଁ, ତେଣୁ ଘର ଦିଆଯାଇ ତେଣୁ ଘର ଦିଆଗଲା ନାହିଁ। ଯଦି ଜମି ପଟା ନାହିଁ, ତେବେ ବସୁନ୍ଧରା ଯୋଜନାରେ 4 ଡିସମିଲ ଜାଗା ଦିଆଗଲା ନାହିଁ କାହିଁକି? ଏଠାରେ କାହିଁକି ସରକାରୀ ଯୋଜନା କାର୍ଯ୍ୟକାରୀ ହେଉନାହିଁ? ଏହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଅନେକ ଲୋକଙ୍କୁ ଘର ଦିଆଯାଉଥିବା ବେଳେ ପ୍ରକୃତ ହିତାଧିକାରୀ, ଯାହାର ରହିବା ପାଇଁ ଘର ନାହିଁ, ବାରଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି, ସେମାନଙ୍କୁ କିନ୍ତୁ ଘର ମିଳିପାରୁ ନାହିଁ। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ। Thank you.